ଯାକ ପେଟରେ ଲାତ। ମିଲରଙ୍କ ମନମର୍ଜିରେ ହିଁ ଉଠୁଛି ଧାନ। ଦୁଇ ଦୁଇଟି ଅନୁମତି ଅବଧି ସରିଥିଲେ ବି ବର୍ଷ ବର୍ଷ ଧରି ଚାଲୁଛି ମିଲ। ଭଲ କରି ଦେଖନ୍ତୁ ରାଜ୍ୟ ଖାଦ୍ୟ ଓ ଯୋଗାଣ ବିଭାଗର ଏହି ତଥ୍ୟ ଉପରେ। ବଲାଙ୍ଗୀରର ଏହି ରାଇସ୍ ମିଲ୍ର ପ୍ରଦୂଷଣ ଓ ଆର୍ଏମ୍ସିର ଅବଧି ଦୁଇ ବର୍ଷ ହେଲା ସରିଲାଣି, ତଥାପି ଦୁଇ ବର୍ଷ ହେଲାଣି ଚାଲିଛି ମିଲ୍। ଇଏ ହେଉଛି ସେହି ରାଇସ୍ ମିଲ୍ ଯେଉଁଠି ଚାଷୀଙ୍କଠାରୁ ଜବରଦସ୍ତି 4 କେଜି ଧାନ କଟନୀ ଛଟନୀକୁ ନେଇ ଭିଜୁଆଲ ଭାଇରାଲ ହୋଇଥିଲା। ଅଭିଯୋଗ ପରେ ରାଇସ୍ ମିଲ୍ ଉପରେ କାର୍ଯ୍ୟାନୁଷ୍ଠାନ ବଦଳରେ ଜିଲ୍ଲା ଯୋଗାଣ ଅଧିକାରୀ ମିର୍ ରାଜା ଅଲି ସୁରକ୍ଷା ଦେଇଥିବା ଅଭିଯୋଗ ହୋଇଥିଲା। ଗତବର୍ଷ ଜୁନ୍ 14ରେ ଧାନ କିଣାରେ ଅନିୟମିତତା ପାଇଁ ମଧ୍ୟ ମିଲ୍ ସିଲ୍ କରିଥିଲା ପ୍ରଶାସନ। ଏବେ ବଡ଼ ପ୍ରଶ୍ନ, କାହା ଅନୁମତିରେ ତୁସୁରାର ବିକାଶ ରାଇସ୍ ମିଲ୍ କିଣୁଛି ଧାନ? କାହିଁକି ବିକାଶ ରାଇସ୍ ମିଲ୍କୁ ଜିଲ୍ଲା ଯୋଗାଣ ବିଭାଗର ଅନୁକମ୍ପା? ପ୍ରଦୂଷଣ ଅନୁମତି ନଥାଇ କେମିତି ଚାଲୁଛି ମିଲ୍? ବଲାଙ୍ଗୀର ଜିଲ୍ଲାରେ ମୋଟ 61 ରାଇସ୍ ମିଲ୍ରୁ 21ର ପ୍ରଦୂଷଣ ଏବଂ ଆର୍ଏମ୍ସି ସାର୍ଟିଫିକେଟ୍ ନଥିବା ଅଭିଯୋଗ ହୋଇଛି। ବିଶେଷ କରି ସପ୍ଲାଇ ଡିପାର୍ଟମେଣ୍ଟ ଯେନ୍ ହିସାବରେ ପରମିସନ ଦେଇଛେ ଧାନ କିଣିବାର ଲାଗି, ସବୁ ଲାଇସେନ୍ସ ଆଉ ଡକୁମେଣ୍ଟସ ଦସ୍ତାବେଜ ନାଇଁ ଥାଇକିରି ଏତାର ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ଏନ୍ତା ବିଭିନ୍ନ ଅସାଧୁ ବ୍ୟବସାୟୀ ଆଉ ଅସାଧୁ ଅଫିସରମାନଙ୍କର ମଧୁଚନ୍ଦ୍ରିକା ଇ ଜିଲ୍ଲାରେ ଇ ଅଞ୍ଚଳରେ ବହୁତ ଜୋରରେ ଚାଲିଛେ, ଶହ ଶହ କୋଟି ଟଙ୍କାର କାରବାର ହେଉଛେ। ତେଣୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଇକରି ଏକ୍ଜାମ୍ପୁଲାରୀ ଆକ୍ସନ୍ ହେବାର କଥା। ତାର ନିଜର ପ୍ରକୃତି ନାଇଁ ଛାଡ଼ବାର, ଚାଷୀଙ୍କ ଠାନୁ 5 କେଜିରୁ 10 କେଜି ଲେଖାନ୍ ଧାନ କଟନୀ କରିକିରି ସେ ବର୍ତ୍ତମାନ ଚାଷୀଙ୍କୁ ଶୋଷଣ କରୁଛେ। ତାର ପାଖେ ଭ୍ୟାଲିଡ୍ ଲାଇସେନ୍ସ ନାଇଁନ, ଆଉ ତାର ବାହାରେ ବି ପ୍ରଶାସନ ତାହାକେ ପ୍ରୋକ୍ୟୁରମେଣ୍ଟରେ ସାମିଲ କରିଛେ। ତେଣୁ ତାକେ ପୁନର୍ବାର ବ୍ଲାକ୍ଲିଷ୍ଟେଡ୍ କରାଯାଉ ବୋଲିକିରି ଦାବି କରାଯାଉଛି। ଦେଖୁନ୍ ଆଜ୍ଞା, ଆମର ଏ କୁତୁଲା ପେକ୍ସରେ ତାମାନେ ଯେତେବେଳେ ମିଲର ତାମାନେ ସଉଦା କରିଥିଲେ ଆମର ବିକାଶ ରାଇସ୍ ମିଲର, ସେ ତାମାନେ ନିହାତି 4ରୁ 5 କେଜି ନି କାଟିଲେ ମୁଇଁ ନିଏ ଏକା ନିଆ ବୋଇଲେ। ଆରୁ ଓଡ଼ିଶା ସରକାର ପୁରା ସ୍ପଷ୍ଟ ତାମାନେ ସେ କହୁଛନ୍ ଯେ ଧାନ ବିନା କଟନୀ ଛଟନୀରେ ଚାଷୀଟା ଯିବା ବୋଲିକରି। ଆରୁ ସେ ଯେତେବେଳେ ତାମାନେ ପୁରା ମନମାନି ପୁରା ତାଙ୍କର ହିସାବରେ ସେ ପୁରା 4ରୁ 5 କେଜି ହିଁ କାଟ୍ମି ବୋଇଲେ। ଆର୍ ଲାଷ୍ଟ ଆଜ୍ଞା ବାଧ୍ୟ ହେଇକରି ତାଙ୍କର ନେ ଦେବାକେ ପଡ଼ୁଛେ। ଗଞ୍ଜାମରେ ବି ଚାଷୀଙ୍କୁ ଚୁନ, ମିଲର ଏବଂ ପ୍ରଶାସନର ମଧୁ ଚନ୍ଦ୍ରିକାରେ କୋଟି କୋଟି ଟଙ୍କାର ଚାଉଳ ହରିଲୁଟ। ଦୀର୍ଘ ବର୍ଷ ପରେ ବି ଜିଲ୍ଲାର କିଛି ମିଲର ଧାନ ନେଇ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଚାଉଳ ଫେରାଇ ନାହାନ୍ତି। 10 ଖିଲାପି ମିଲରକୁ ବାରମ୍ବାର ତାଗିଦ ପରେ ବି ଫଳ ଶୂନ। ଶେଷ 10 ଖିଲାପି ମିଲରଙ୍କ ସମ୍ପତ୍ତି ତାଲିକା ମାଗିଛନ୍ତି ଜିଲ୍ଲାପାଳ। ଜିଲ୍ଲା ଯୋଗାଣ ବିଭାଗର ଏ ଚିଠି କହୁଛି ସରକାରଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇ ଚମ୍ପଟ ମାରିଛନ୍ତି ମିଲର। 2012-13ରେ 10 ଜଣ ମିଲର ଧାନ ମିଲିଂ କରି ଚାଉଳ ଦେଇନାହାନ୍ତି। 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚାଉଳ ବାଟମାରଣା ଅଭିଯୋଗ। ମିଲରଙ୍କ ବିରୋଧରେ ଓପିଡିଆର ମାମଲା ରୁଜୁ ହେବା ପାଇଁ ନିର୍ଦ୍ଦେଶ ହୋଇଛି, ହେଲେ ଏହାକୁ ଖାତିର କରୁନାହାନ୍ତି ମିଲର। ଗଞ୍ଜାମ ଜିଲ୍ଲାରେ ମିଲର ଓ ପ୍ରଶାସନ ଯେଭଳି ମଧୁଚନ୍ଦ୍ରିକା ଚାଲିଛି, ତାଙ୍କର ମଧୁଚନ୍ଦ୍ରିକାରେ ଗରିବ ଚାଷୀ ଆଜି ଆତ୍ମହତ୍ୟା କରିଯାଉଛି। କୋଟି କୋଟି ଟଙ୍କା ମିଲରମାନଙ୍କ ପାଖରେ ପଡ଼ି ରହିଛି, ସେହି ଟଙ୍କା ଫେରସ୍ତ ହୋଇପାରୁନି, ଯାହାଫଳରେ କି ଚାଷୀ ତା'ର ଉପଯୁକ୍ତ ପଇସା ନ ପାଇ ଆତ୍ମହତ୍ୟା କରିବାକୁ ଯାଉଛି। ଯାହାଫଳରେ ଗଞ୍ଜାମ ଜିଲ୍ଲାରେ ଦୀର୍ଘ ଦିନ ହେଲା ଏହି ପ୍ରୋସେସ୍ ଚାଲିଛି, କିନ୍ତୁ ପ୍ରଶାସନ ଚିଠି ଏବଂ ତାଗିଦ ନାଁରେ ଖାଲି କହି ଚାଲିଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ ସଲାସୁତୁରାରେ ଚାଲିଛି ତା ପ୍ରଶାସନ ଜାଣତରେ ଏସବୁ ଘଟଣା ଘଟୁଛି। ଗଞ୍ଜାମ ଜିଲ୍ଲାର 8ଟା ମିଲର କୋଟି କୋଟି ଟଙ୍କା ତାଙ୍କ ପାଖରେ ରହିଲା, କିନ୍ତୁ ଚାଉଳ ଏପର୍ଯ୍ୟନ୍ତ ସରକାରକୁ ହସ୍ତାନ୍ତର କଲେନି, ଯାହାଫଳରେ ସରକାରର ଗୁଡ଼ାଏ ଟଙ୍କା ମିଲରଙ୍କ ପାଖରେ ରହିଲା। ସେତିକି ଟଙ୍କା ଯଦି ଚାଷୀ ପାଇଁ ଉପଯୋଗ ହୋଇଥାନ୍ତା, ଚାଷୀ ଉପକୃତ ହୋଇଥାନ୍ତେ। ସେଥିପାଇଁ ନୋଟିସ୍ ମଧ୍ୟ ମିଲରଙ୍କୁ ହୋଇଛି, ମିଲରମାନେ ମନମୁଖୀ କାର୍ଯ୍ୟ କରି ସରକାରକୁ ଟଙ୍କା ହସ୍ତାନ୍ତର କରୁନାହାନ୍ତି। କିନ୍ତୁ ଚାଷୀ ଯଦି 10,000 କି 20,000 ସୋସାଇଟିରେ ବାକି ରହିଗଲା, ଚାଷୀ ଉପରେ ଚଡ଼କ ପଡ଼ୁଛି, ତେଣୁ ଏହା ଗୋଟେ ନିନ୍ଦନୀୟ ଘଟଣା। 2012-13ରେ ଫାଇଲିଂ ସମୟରେ କେତେ ଜଣ 10 ଜଣ ମିଲରଙ୍କୁ ସେ ଡିଫଲ୍ଟର ହୋଇଥିଲେ, ତ ସେ ତାଙ୍କୁ ସାର୍ଟିଫିକେଟ୍ କେସ୍ କରିବା ପାଇଁ ଆମେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ଦେବା ପାଇଁ ତହସିଲଦାରମାନଙ୍କୁ ମାନେ ସେ ଚିଠି କରିଛୁ। ଦୁଇଟି ଘଟଣାକୁ ଦେଖିଲେ ପ୍ରଶ୍ନ ଉଠିବା ସ୍ୱାଭାବିକ,
मिलरଙ୍କ ପାଖରେ କାହିଁକି ଅସହାୟ ଜିଲ୍ଲା ପ୍ରଶାସନ କାହିଁକି ସବୁବେଳେ ଚାଷୀ ସ୍ୱାର୍ଥ ବଳି ପଡୁଛି ବେଆଇନ ଭାବେ ଚାଲୁଥିବା ରାଇସ୍ ମିଲ୍ ଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।